ତ ସାଙ୍ଗମାନେ ସବୁ କେମିତି ଅଛ? ଆଜିର ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ ଗୋଟେ ଜିନିଷ ଶିଖିବାକୁ ମିଳିବ। ତ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ତୁମ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ତ ଚାଲ, ମୁଁ ଆଜି କ'ଣ କହୁଛି ଏ ଭିଡ଼ିଓଟାରେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟାକୁ ଅଧାରୁ ସ୍କିପ୍ କରିକି ଦେଖିବେ, ତ ଆପଣମାନେ କିଛି ବୁଝିପାରିବେ ନାହିଁ, ତ ଭଲ ବି ଲାଗିବ ନାହିଁ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ସାଙ୍ଗମାନେ, ଆଜିକାଲି ଇଣ୍ଟରନେଟ୍ର ବହୁଳ ମାତ୍ରାରେ ବ୍ୟବହାର ଯୋଗୁଁ ଲୋକମାନେ ଦେଖୁଥିବେ, ଇଣ୍ଟରନେଟ୍କୁ ମାନେ ବହୁତ କନଜ୍ୟୁମ୍ କରୁଛନ୍ତି। ଆଜିକାଲି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟକୁ ମାନେ କନଜ୍ୟୁମ୍ କରୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି ବି, ବୁଝିଲ ତ? ତ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଭିଡ଼ିଓ ମାଧ୍ୟମରେ ଦେଖ, ଲୋକମାନେ ଏତେ ଖରାପ କଣ୍ଟେଣ୍ଟ ବନେଇବାକୁ ଏବେ ପଛଉନାହାନ୍ତି ଆଉ ଭଲ କାମ କେହି କରିକି ଫେମସ୍ ହେବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ସବୁ ଖରାପ କଣ୍ଟେଣ୍ଟ ବନେଇକି ଭାଇରାଲ ହେଇଯାଉଛନ୍ତି ରାତାରାତି। ତ ଦେଖ, ସମସ୍ତେ କରୁନାହାନ୍ତି, କିଛିଟା ଭଲ ଭଲ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯେଉଁମାନେ ସମାଜ ପାଇଁ ଆଉ ଲୋକମାନଙ୍କ ପାଇଁ ଭଲ ଭଲ କାମ କରିକି ଫେମସ୍ ହେଉଛନ୍ତି। କିନ୍ତୁ ଦେଖ, ଗୋଟେ ବୁଦ୍ଧିହୀନ ଭାଇରାଲ ଷ୍ଟାର ଆଉ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର ଭିତରେ ଯଦି ତୁମେ କହିବ, ମାନେ କାହାକୁ ବାଛିବ ତୁମେ କୁହ? ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟରକୁ ନା ଗୋଟେ ଭାଇରାଲ ବୁଦ୍ଧିହୀନ କଣ୍ଟେଣ୍ଟ କ୍ରିଏଟରକୁ? ମାନେ ରାତାରାତି ଫେମସ୍ ହେଇଯାଇଛି, ମାନେ ଏତେ ଖରାପ କ୍ରିଞ୍ଜ କଣ୍ଟେଣ୍ଟ ବନଉଛି, ତାକୁ ତୁମେ ଫେମସ୍ ମାନେ ହେଇଗଲା ପରେ ତାକୁ ଦେଖିବାକୁ ତୁମେ ପସନ୍ଦ କରୁଛ, ଠିକ୍ ନା? ଆଜିକାଲି ଏଇଟା ଘଟୁଛି। ଯେ ଭଲ କର୍ମ କଲା, ତାକୁ କେହି ଲୋକ ପଚାରୁନାହାନ୍ତି। ଯେ ଖରାପ କରିକି ଆଗକୁ ବଢ଼ିଲା, ଲୋକ ତାକୁ ଏତେ ମାତ୍ରାରେ ସପୋର୍ଟ କରୁଛ, ଏତେ ମାତ୍ରାରେ ମାନେ ଭଲ ପାଉଛନ୍ତି। ତମେ ନିଶ୍ଚିତ ଏଇଟା ରିଆଲିଟି କଥା, ଏଇଟା ମିଛ ନୁହେଁ, ପୁରା ସତ କଥା ଏଇଟା, ବୁଝୁଛ ତ? ଯେ ଗାଳି କଲା, ଲୋକ ତା ପାଇଁ ତାଳି ମାରୁଛନ୍ତି। ଆଉ ଯିଏ ଭଲ କାମ କରି କିଛିଟା ଶିଖେଇଲା, ଲୋକ କହେ ବୋରିଂ ଭିଡ଼ିଓ ବନଉଛି, ବାଗ ନାହିଁ। ଯେମିତି ବର୍ତ୍ତମାନ ମୁଁ ଏଇଟା କରୁଛି, ବୁଝୁଛ ତ? ମୁଁ ଏଇଟା କ'ଣ କହୁଛି, ତମମାନଙ୍କୁ ମନରେ ସତରେ ରାଗ ଲାଗୁଥିବ, କ'ଣ କହୁଛି କଣ୍ଟେଣ୍ଟ ଫଣ୍ଟେଣ୍ଟ ବିଷୟରେ, ବୁଝୁଛ ତ? ବର୍ତ୍ତମାନ ଦେଖ, ଲୋକମାନେ କେତେ ତଳକୁ ଖସି ପଡ଼ିଲେଣି ଆଉ ସମାଜକୁ ମାନେ ଏତେ ଖରାପ ଖରାପ ସବୁ ଜିନିଷ ଦେଖାଉଛନ୍ତି। ଆମ ଦେଖ, ଆଉ କିଛି ଦିନ ପରେ ଆମର ଗୋଟେ ପରିବାର ଅଛି, ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କୁ ନେଇକି ଗୋଟେ ପରିବାର ହୋଇଥାଏ। ଯଦି ସେ ପରିବାରରେ ଏଇସବୁ କଣ୍ଟେଣ୍ଟ ମାନେ ଏତେ ମାତ୍ରାରେ ବନେଇବେ ଲୋକମାନେ, ତମେ ଯଦି ତାଙ୍କୁ ମାନେ କିଛି ନ ଗୋଟେ ପଦକ୍ଷେପ ନେବ, ତ ସେମାନେ ତାଙ୍କର ଭାବିବେ ଯେ ଭଲ ଭିଡ଼ିଓ ମୁଁ ବନାଉଛି, ମୋତେ ଲୋକ ପସନ୍ଦ କରୁଛନ୍ତି, ଅଧିକ ମାତ୍ରାରେ ଆହୁରି ବନେଇବ। ତ ତୁମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଖରାପ ଗାଳି ଗୁଲଜ କରୁଛନ୍ତି, ଯେମିତି ଛୋଟ ପିଲା ଗୁଡ଼ାକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସିକି ମାନେ ଅଶ୍ଳୀଳତା କଥା ମାନେ ଚିଲ୍ଲେଇକି ଅପମାନିତ କାହାକୁ କଲା ପରି ଭିଡ଼ିଓ ସବୁ ବନାଉଛନ୍ତି, ତ ତୁମେ ତାଳି ମାରିକି ଗୋଟେ ଲାଇକ୍ କରିଦେଉଛ ଆରାମସେ, ତ ସେମିତିଆ କର ନାହିଁ। ସେମାନଙ୍କୁ ଗୋଟେ ଡିସଲାଇକ୍ ଟିକେ କର ଆଉ କମେଣ୍ଟରେ ଲେଖ, "ଭାଇ ଦେଖ, ଏଇ ଧରଣର କଣ୍ଟେଣ୍ଟ ବନା ନାହିଁ, ଭଲ କଣ୍ଟେଣ୍ଟ ବନା, ଆମେ ତମକୁ ତତେ ସପୋର୍ଟ କରିବୁ।" ହେଲା, ବୁଝୁଛ ତ? କିଛି କ୍ରିଏଟିଭ୍ ଆଇଡ଼ିଆ ଦେଖା, କିଛି କ୍ରିଏଟିଭ୍ କର, କିନ୍ତୁ ଏ ଗାଲି ଗୁଲଜ କରି ଫେମସ୍ ହଅ ନା, ତୋତେ ଆମେ ସପୋର୍ଟ କରିବୁ ନାହିଁ। ଗୋଟେ କର, ଫାଷ୍ଟ ୱାର୍ଣ୍ଣିଂ ଦିଅ। ଯଦି ନେକ୍ସଟ ଟାଇମ୍ ସେ ଆଉ ଥରେ କରୁଛି, ତ ତାକୁ କ'ଣ କରିବ? ଡିସଲାଇକ୍ କରିବା ସହ ତାକୁ ବ୍ଲକ୍ କର। ଏତିକି କହିବି। ତ ଏତିକି କଲେ ନିଶ୍ଚିତ ଭାବରେ ଦେଖୁଥିବେ, ବର୍ତ୍ତମାନ ସମାଜ କେତେ ଆଗକୁ ପଳେଇଲାଣି, କେତେ ତଳକୁ ଲୋକ ଖସିଗଲେଣି, ନିଶ୍ଚିତ ଭାବରେ ଦେଖୁଥିବେ। ଆଉ କ'ଣ କହିବି? ନାରୀମାନେ, କିଛିଟା ନାରୀ ଅଛନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି, ତାଙ୍କର ଉଲଗ୍ନତା କିଛି ଜିନିଷ ଦେଖେଇକି ସେମାନେ ଭାଇରାଲ ହେଇଯାଉଛନ୍ତି, ଫେମସ୍ ହେଇଯାଉଛନ୍ତି, ତ ଲୋକ ତାକୁ ସପୋର୍ଟ ବି କରୁଛନ୍ତି। ଏଇଟା ରିଆଲିଟି କଥା। ଗୋଟେ ହାତରେ କେତେବେଳେ ତାଳି ବାଜି ନଥାଏ, ବୁଝିଲ ତ? ଆମର କିଛି ଭୁଲ ଥାଏ, ସେମାନଙ୍କର କିଛି ଭୁଲ ଥାଏ। ତ ଯଦି ଭୁଲଟାକୁ ଆମେ ସୁଧାରିବାକୁ ଚାହିଁବା କି ନାହିଁ ନା, ମାନେ ଭୁଲଟା କଲା ବେଳେ ତାକୁ କହିବା, ଇଏ ପୁରା ଭୁଲ କଲାକୁ ଛାଡ଼ି ଦିଅ। ଭୁଲଟାକୁ ବି ସୁଧାରିବାର ଆମକୁ ଅଛି, ବୁଝୁଛ ତ? ତ ସେଥିପାଇଁ ଭିଡ଼ିଓଟା ବନେଇଥିଲି। ନିଶ୍ଚିତ ଭାବରେ ମୋର ଆଶା ଯେ ଭିଡ଼ିଓଟା ଆପଣ, ଭିଡ଼ିଓ ଯାହା କହିଲେ ଆପଣ ବୁଝିପାରୁଥିବେ। ଦେଖ, ଆମ ପୃଥିବୀ କେତେ ସୁନ୍ଦର, କେତେ ବିଚିତ୍ରତା ଭିତରେ ଆମ ପୃଥିବୀରେ ଆମେ ବସବାସ କରୁଛେ, ବୁଝିପାରୁଛ ତ? ଏତେ ସୁନ୍ଦରମୟ ପୃଥିବୀରେ ଯଦି ଆମେ ଏଇସବୁ ଖରାପ ଜିନିଷକୁ ମାନେ ଦେଖେଇବା, ଲୋକଙ୍କୁ କ'ଣ ଭଲ ଲାଗିବ? ବୁଝିପାରୁଛ ତ କ'ଣ କହୁଛି? ଯଦି ବୁଝିଛ, ମୋ ମତରେ ଆପଣଙ୍କୁ ଧନ୍ୟବାଦ। ଯଦି ଏ ଭିଡ଼ିଓଟା ତୁମକୁ କିଛି ଭଲ ଲାଗିଲାନି, ଏମିତି କିଛି ଖାସ୍ ଲାଗିଲାନି, ତ ଛାଡ଼। ମୋର ବୁଝେଇବାର ଥିଲା, ମୁଁ ବୁଝେଇଦେଲି। କ'ଣ ଅଛି, ଜୀବନରେ ଆଜି ନହେଲେ କାଲି ଥିବା ନଥିବା, ସେଟା କ'ଣ ଅଛି, କିନ୍ତୁ ବୁଝେଇବା ତ। ଭିଡ଼ିଓ ଭାଇରାଲ ହଉ କି ନ ହଉ, ମୁଁ ଏଇ ଧରଣର କଣ୍ଟେଣ୍ଟ ବନେଇବି, ଯେଉଁଟାକି ଲୋକମାନଙ୍କୁ କିଛିଟା ଶିଖିବାକୁ ମିଳିବ, କିଛିଟା ଲୋକମାନେ ଜାଣିପାରିବେ, ବୁଝିପାରୁଛ ତ? ଏତିକି କହିବି। ଆଜିର ଭିଡ଼ିଓରେ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆଉ ଦେଖିବା କେତେ କ'ଣ ସପୋର୍ଟ ମିଳୁଛି। ଧନ୍ୟବାଦ, ରହୁଛି।